ବର୍ତ୍ତମାନ 2 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ଦୟା ଭାର୍ଗବୀ ସିଷ୍ଟମରେ ପ୍ରବାହିତ ହେଉଛି। ବର୍ତ୍ତମାନ ସମସ୍ତ ନଦୀଗୁଡ଼ିକ ବର୍ତ୍ତମାନ ଉଛୁଳିବା ଅବସ୍ଥାରେ ଏବଂ ଯାହା ବର୍ତ୍ତମାନ ଉପର ମୁଣ୍ଡରୁ ଯାହା ଖବର ମିଳୁଛି ମହାନଦୀ ସିଷ୍ଟମରୁ ପ୍ରାୟ ଆରାଉଣ୍ଡ 3 ଲକ୍ଷରୁ 4 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ଦୟା ଭାର୍ଗବୀ ମକରା ଲୁଣା ରତ୍ନଚିରା ଦେଇ ଚିଲିକା ଦେଇ ସମୁଦ୍ରକୁ ଯିବ। ତେଣୁ ଆମେ ଗୋଟିଏ ମଧ୍ୟବର୍ତ୍ତୀ ବିପଦ ଆଶା କରୁଛୁ, ଗୋଟିଏ ଅତ୍ୟନ୍ତ ବଡ଼ ବନ୍ୟା ନହେଲେ ମଧ୍ୟ ଗୋଟିଏ ମଧ୍ୟବର୍ତ୍ତୀ ବନ୍ୟାର ଆମେ ଆଶଙ୍କା କରୁଛୁ। ସେଥିପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ଏଠି ଅନୁଷ୍ଠିତ ହୋଇଛି। ଏଥିରେ ଆମେ ସର୍ବାଧିକ ଗୁରୁତ୍ୱ ଦେଉଛୁ ଆମର ଯେଉଁ ଭନେରେବୁଲ୍ ପଏଣ୍ଟ ଗୁଡ଼ିକ ଅଛି, ଆମର ଯେଉଁ ଏମ୍ବାକ୍ମେଣ୍ଟ ଗୁଡ଼ିକ ଅଛି, କୋଣାସ ହେଉ, ଡେଲାଙ୍ଗ ହେଉ, ବ୍ରହ୍ମଗିରି ହେଉ, ସେ ଏମ୍ବାକ୍ମେଣ୍ଟ ଗୁଡ଼ିକର 7ଟି ଯେଉଁ ଭନେରେବୁଲ୍ ପଏଣ୍ଟ ତାକୁ ସୁରକ୍ଷା ପାଇଁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି ଏବଂ କିଭଳି ଭାବରେ ଜନସାଧାରଣ ସୁରକ୍ଷିତ ଆଗକୁ ଜାଗାକୁ ଆସିବେ ଏବଂ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ମକ୍ ଡ୍ରିଲ୍ କିଭଳି ଭାବରେ ହେବ ଏବଂ ସବୁ ଭନେରେବୁଲ୍ ପଏଣ୍ଟରେ ଓଡ୍ରାଫ୍ NDRF ଟିମ୍କୁ ମଧ୍ୟ ସଜାଗ କରାଯାଇଛି ଏବଂ ବିଶେଷ କରି ବନ୍ୟା ପରବର୍ତ୍ତୀ ସମୟରେ ରିଲିଫ୍ ରେଷ୍ଟୋରେସନ୍ ୱାର୍କ, କ୍ରପ୍ ଆସେସ୍ମେଣ୍ଟ ଏବଂ ସ୍ୱାସ୍ଥ୍ୟର କିଭଳି ଭାବରେ ସମସ୍ୟା ସୃଷ୍ଟି ନ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ମୁଁ ଆଶା କରୁଛି ଆସନ୍ତା ଆଜି ମଧ୍ୟରାତ୍ରିରୁ ଯେତେବେଳେ ପାଣି ବଢ଼ିବ ଆସନ୍ତାକାଲି ଆମେ ଗୋଟିଏ ଅତ୍ୟନ୍ତ ସ୍ପଷ୍ଟ ଚିତ୍ର ପାଇପାରିବା। କିନ୍ତୁ ମୋର ଯାହା ଅନୁମାନ, ଡେଲାଙ୍ଗ, ପିପିଲି, କୋଣାସ, ସାକ୍ଷୀଗୋପାଳ, ବ୍ରହ୍ମଗିରି, ନିମାପଡ଼ା, କାକଟପୁର, ପୁରୀ ଜିଲ୍ଲାର ପ୍ରାୟ 6ରୁ 7ଟି ବ୍ଲକ ବର୍ତ୍ତମାନ କ୍ଷତିଗ୍ରସ୍ତ ହେବାକୁ ଯାଉଛି ଏବଂ ଏଥିପାଇଁ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି।